ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା। ମହାଭାରତ ଯୁଦ୍ଧ ହେବା ପୂର୍ବରୁ ଶ୍ରୀକୃଷ୍ଣ ଅର୍ଜୁନକୁ ଗଦା ଧରିବା ଟ୍ରେନିଂ ଦେଇଥିଲେ କି ଖଣ୍ଡା ଧରିବା ଟ୍ରେନିଂ ଦେଇଥିଲେ କି ଦେଇନଥିଲେ ନା। ସେମିତି ସିଏ କେବଳ ଗୀତା ଜ୍ଞାନ ହିଁ ଦେଇଥିଲେ, ଆଉ କିଛି ଦେଇନଥିଲେ। ସେଇଭଳି କଥା ହେଉଛି ଆମର ଶଙ୍କୁନି ଗୋଟେ ଯୁଦ୍ଧ ସମୟରେ କହିଥିଲେ, କହିଲେ ଆମେ ମନଭୂମିରେ ଯୁଦ୍ଧ କରିବା ଶିଖିବା ଦରକାର, ତାପରେ ଆମେ ଯୁଦ୍ଧ କରିପାରିବା। ସେଇଭଳି କଥା ହେଉଛି ଆମେ ଯେତେବେଳେ ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ଯାଉଛନ୍ତି, ଫାଷ୍ଟ ଆମେ ଯେକୌଣସି ଲାଇଫ୍ ଷ୍ଟ୍ରଗଲ୍ କରନ୍ତି, ଧର ପାଠ ପଢ଼ା ହେଉ, ବିଜନେସ୍ ହେଉ, ଆଉ ଯେକୌଣସି କାମ ବି ହେଉ, ଫାଷ୍ଟ ଆମେ ମନଭୂମିରେ ଯୁଦ୍ଧ କରିବା ଶିଖିବାକୁ ପଡ଼ିବ। ତାହେଲେ ଯାଇକି ଯୁଦ୍ଧ ଶିଖିଗଲେ ଲାଇଫ୍ରେ ଆମେ ଜିତିପାରିବା ଆଉ ବହୁତ ଆଗକୁ ଯାଇପାରିବା। ଜୟ ଜଗନ୍ନାଥ।